ସ୍ୱାବଲମ୍ବୀ ଭାରତ ଅଭିଯାନ ପାଳନ କରିଛି ବିଶ୍ୱ ଉଦ୍ୟୋଗୀ ଦିବସ। ଜୁଲାଇ 15ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିଥିଲା ପ୍ରତି ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ, ଯାହାର ଉଦ୍ଯାପନୀ ଦିବସ ଉତ୍କଳ ବିଶ୍ୱବିଦ୍ୟାଳୟର ଆଉଟରିଚ୍ ଅଡିଟୋରିୟମରେ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ୟୋଗୀମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏଣ୍ଟରପ୍ରିନିୟର ଡେର ମେସେଜ ହେଉଛି ଯେ ଭାରତବର୍ଷରେ ଯେଉଁ ଅଭିଯାନ ମାନ୍ୟ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ଯେ ଭାରତକୁ ଆତ୍ମନିର୍ଭର କରାଇବା, ସ୍ୱାବଲମ୍ବୀ କରାଇବା, ତା ଦେହରେ ସାରା ଭାରତବର୍ଷରେ ଇଏ ଅଭିଯାନ ସ୍କୁଲ କଲେଜର ଇଏ ମେଣ୍ଟାଲିଟିରେ ପରିବର୍ତ୍ତନ ଆଣିବା, ଆମେ ଜବ୍ ସିକ୍ୟୁର ମେଣ୍ଟାଲିଟିରୁ ଜବ୍ ପ୍ରୋଭାଇଡ଼ର ମେଣ୍ଟାଲିଟିକୁ ନେବା ପାଇଁ ଇଏ ଆୱାରନେସ୍ ପ୍ରୋଗ୍ରାମ ସବୁ ଜାଗାରେ ହେଉଛି। ଇଏ ଆଗାମୀ 3 ବର୍ଷ ଧରିକରି ସବୁ ସ୍ଥାନରେ ପାଳନ କରାଯିବ। ୟଙ୍ଗ ଏଣ୍ଟରପ୍ରିନିୟର କ୍ରିଏଟ୍ କରୁଛୁ ଆମମାନେ, ସେଥିପାଇଁ ଡିଫରେଣ୍ଟ ଏରିଆରେ ଯେଉଁମାନେ ପର୍ଟିକୁଲାରଲି ଏଗ୍ରିକଲଚର ସେକ୍ଟରରେ ବା ଏଗ୍ରି ବିଜନେସ୍ ସେକ୍ଟରରେ ଯେଉଁମାନେ ଏଣ୍ଟରପ୍ରିନିୟର ଅଛନ୍ତି ବା ୟଙ୍ଗ ଏଣ୍ଟରପ୍ରିନିୟର, ସେମାନଙ୍କୁ ଡାକିକି ଆମେ ଆଜି ଗୋଟେ ଫେଲିସିଟେସନ୍ କରୁଛୁ ଏଠି। ସୋ ଦିସ୍ ଇଜ୍ ଦ ଓନ୍ଲି ଅବଜେକ୍ଟିଭ୍, ଟୁ କ୍ରିଏଟ୍ ଦ ଆୱାରନେସ୍ ଅନ୍ ଦ ଏଗ୍ରି ଏଣ୍ଟରପ୍ରିନିୟରସିପ୍।